गुड्डू गुड्डू बाबू सिंह कौन कर सेव काटुच सेव काटुच आज कौन कहलु आज पणा संक्रांति ओडिया नववर्ष आ हनुमान जयंती आज हनुमान जयंती हनुमान जयंती आज आमर हूँ पणा पणा हम कौटी हम यहाँ लबणगिरी पहाड़ उपर पणा प्रोग्राम हो देखा पणा केमी प्रस्तुत हो कौन हो आगू देखा पणा प्रस्तुति लगी सेव काटार व्यस्त दिज जाक काजू चोरी कर लबणगिरी पहाड़ चोरी करना टिके अल्प टिके टिके बेसी ना चिन्हा चुनुरा जे तो बाबू सिंह लोक कौन कर कामर ये विधायक विधायक डाण पटटा ना कौन तली कटा कौटी गोटे खेल हो कौटी हो गोटे क्रिकेट मैच हो सेपटे देखा तो जीवनी देखा जूम करिया देखा जाऊनी काजू बगीचा भितर आमर पणा ताज मो मंदिर पाक जाइली पानी देखु सी काम दाम छाड़ी पणा काटे कटाकटी छाड़ी सब कड़े जाइए पानी पानी धरिक गला सी जाए काकी कटुन देखा कौन कर पकईकी मारिदेवे पहाड़ ऊपर देख काजू धर रे काजू गोटे की धरछ केते काजू गोटे काजू काजू केते गोटे ठीक गोटे पका दही पका है धीरे पका छिट्टी को जे ठीक तो कहां आउट दही आनथले तांदा ए दही है जो तन पणा पहला पानी रे दही भीतर भीतर पानी अच्छा छन्ना कोडा अरे सेटा भर्ती कर दे के खाइल किंदा ना कुछ हां टिके पानी अच्छो टिके पानी बहुत पानी टिके पानी ये लगनी हाँ पका कौन वर्षा पकेब ना वर्षा पड़े लंका आंटी रेडी रेडी काजू पुड़ी खाऊछु नहीं नहीं हाउ कोन से घरे सिना संक्रांति एठी को हां हे तू पार्टी करना जा तुम सता मुझे वीडियो कॉल करना एठी बतन जहाज जाउची ऊपर केंद्र घाटी हो चामच भी बड़ा हबो
ମନ ନାହିଁ ପଡି ଯାଇଛୁ। ଦେଖେ ଦେଖେ ମିନି ଆଣ୍ଟି କ'ଣ କରୁଛ? ଏ ମିନି ଆଣ୍ଟି ଆସିଗଲେ ଭିଡ଼ିଓ କଲରେ। ନା ହଉ ମିଠା ଏ ଗୋଟେ କାମ କରିବୁ ନହେଲେ ଏଇ ଯୋଉ ବୋତଲର ଗାଣ୍ଡି ବାଟେ ଗୋଳି ଦବୁ। ବୋତଲଟା ଯୋଉ ବୋତଲର ଗାଣ୍ଡି ବାଟରେ ଗୋଳି ଦବୁ। ହଉ ଏଇଟା ଗୋଟେ ଆସିଛି କିଏ ବେ? ହଁ କଣ ପଣା ତ କରିକି ପିଇକି ଯିବୁ ଆଉ। ତମର ସବୁଥିରେ ବିକଳ ହୁଅନି। କାହିଁ ବିକଳ ହଉଛ? ଟିକେ ଭାଙ୍ଗ ବି ଆଇଛି, ଭାଙ୍ଗ ପଡ଼ିବ। ନା ନା ଏଇଠି କାଟିଲେ ମଜା ନା ଆଉ। ହଁ ତମର ବି ଭିଡ଼ିଓ ଆଇଛି। ଗଲା କାଜୁ ଗଛ ଏଟା ପଡିଛି ତଳେ। ହଉ ରଖୁଛୁ। ଆରେ ଚିନି ଆଣିଛଟି? ହଁ ଚିନି ପକା ସେତେବେଳେ ମେଲ୍ଟ ହେଇଯିବ। ଏଇଟା ଖୋଲୁନୁ ପାଣିଆ ହେଇଗଲା କିରେ ବହୁତ ଗୁଡୁ। ପାଣିଆ ହେଇଗଲା ନା ଠିକ ଅଛି। ଫଳଟା ପଇଲେ ଇଏ ହେଇଯିବନି କି ବହଳିଆ। କଣ ଦେତେ କି? ସେଇଥିପାଇଁ ଡବଲ ଚୋରି କରିଥିଲି। ସବୁ ଦିଗ ପକେଇଦବା। ସେଇଥିର ଇଏ ହାତରେ କେତେ ପାଣି ଅଛି? ହାତ କାଢିଦେ, ହାତ କାଢୁନୁ ତୁ। ତୁ ହାତ କାଢେ। ବିଲୁଆଟା ନା କ'ଣ? କେତିଆ ମୁଁ କ'ଣ ଢାଳି ଚାଲିଛି ତମେ କହୁନା? କେତେ ପକେଇଲୁନି ଯେ? ନିଉଟା ସେତେ ପକେଇ ସେତିକି ତ। କ'ଣ ପଡ଼ିବ ଗୁଡୁ ଏଟା? ଅମୁଲ ତାଜ। ଅମୁଲ ତାଜ। ଏଇଟା ମୋଟା ଅଛି। ଆରେ ତାକୁ ଟିକେ ଇଏ କଲୁନି, ସେକ୍ କଲୁନି। ସେକ୍ ହେଇଯିବ। ତାକୁ କାଟିଦେ। ଅଛି ଯଦି ଦେଖ, ହାତ କାଟିବ। ଦେଖିନି ଅଛି ଯଦି ଦେଖ, ନହେଲେ ଫୋପାଡ଼ି ଦେ। ନଥିବ କିଛି। ଗ୍ଲାସ୍ ଦି ଗ୍ଲାସ୍ ସେ ଏମିତି ଦିଥର କମି ଯାଇଥିଲେ ତାପରେ ଏଇଟା ବରଫଟା ପଡ଼ିଗଲା। ଲାଷ୍ଟ ମୋର ମନେ ପଡ଼ିଲା ବରଫଟା ଅଛି। ଆଉ ପିଇଦବା ମାଗି ପେଟ ଟାଙ୍କି କରିକି ଆଣ୍ଟି ପାଇଁ ଏଥିରେ ନେଇଯିବା। ପକା ଆଉ ଲେଟ୍ କରନି। ନଡ଼ିଆ ପକା ସବୁ ମୋଟା ହେଇଯିବ। କଦଳୀ ଆଗ ପକେଇଲୁ ଚକଟି ଦବା। ଚକଟ ସେ ଥାଉ ସେମିତି। ଗୋଟେ ଦେ ଟିକେ ଚକଟି ଦେଲେ ମୋଟା ହେଇଯିବ। ପକା ଆଉ ଚକଡ଼ି ଆଣି ପଣା ପ୍ରସ୍ତୁତି ଚାଲିଛନ୍ତି ସାନୁର ଆଉ ସାନୁର ଗୁଡୁର। ବାବୁ ସିଂ କ'ଣ ତମର ଚିହ୍ନା ଲୋକ କହୁଥିଲେ ବ୍ଲଗରେ ଆସିବ ଯେ କାଜୁ ଚୋରି କଥା। କୁଆଡ଼େ ଗଲେଣି? ସେ ଗଲେଣି ସେ ସେମିତିଆରେ ଜଗୁଛନ୍ତି। ଠିକ୍ ଟାଇମ୍ ଦେଇଥାନ୍ତା କୁପି। ସେଗୁଡ଼ା କ'ଣ ଭାସୁଛି କି ଉପରେ? ଆଉ ଛୋଟ ଗଲାଣି କରିଦେଲନି। ସେଉ କରିଥାନ୍ତୁ ତମେ।
ଗୋଟେ ଆଇଛ ନା ପାଲ୍ଟିଟେ ହେଲା ବହୁତ ପାଣି କମାଉ ତମେ ପାଣି ଗାଉଛି ପାଣି ଆଉ କମେଇ ଦେଇଥିଲେ ଭଲ ହେଇଥାନ୍ତା ଆଉ 2-3 ଗ୍ଲାସ୍ ଯୋଉ କମେଇ ଦେଇଥିଲେ ରେଡି ହେଇଥାନ୍ତା ବହୁତ ପାଣି ହେଇଗଲା କିଛି ପାଣି ହେବନି ଆଉ କ'ଣ ରହିଲା ବାକି ସେଟା ଦଉନୁ ବରଫଟା ଟିକେ ପକେଇଦବା ଆଉ ବରଫ କୋଉଠି ଅଛି ସେ ବରଫଟା ପକେଇଦବା ତ ପାଣି ଢାଲ ଗ୍ଲାସ୍ ଆଣିଛରେ ଗ୍ଲାସ୍ ଆଣ ପିଇବ କିନ୍ତୁ କେମିତି ପିଇବ ଭାଇ ଢାଳିକି ପିଇବ ବାମ୍ଫ ନବ ପାଣି ବେଶୀ ହେଇଗଲା ମୁଁ ତମକୁ କହୁଛି ଗ୍ଲାସ୍ ଆଣ ରରେ ୟାର ଇଏ ପାଣି ଢାଲ 5 ମିନିଟ୍ ରହିଯାଅ ୟାକୁ ପକଉନ ହେଠି ଆସିଲେ ଓଦା ହେଇଯିବ ୟାକୁ ପକଉନ ଇଏଗୁଡ଼ା ପକେଇଦେ ନା ନାଇଁ ଏନେ ପଡ଼ିବନି ହାତରେ କାନ ହଁ ସେତିକି ଏତେ କ'ଣ କିଛି ଜଣା ପଡ଼ିବନି ଭାଙ୍ଗ ପଇଲା ରେଡ଼ି ଅଛି ଜଲଜିରା ଟିକେ ଆଣିଥାନ୍ତେ ଆଉ ଟିକେ ପାଣି କମେଇଥିଲେ ଠିକ୍ ହେଇଥାନ୍ତା ଚିନି ପାଣି ନେବା ପକେଇ ଦିଅ ହବ ଦିଅ ବା ହବ ଆଉ ଟିକେ ଚିନି ଦେଇଦେବି ନା କ'ଣ ପକେଇ ଦିଅ ଆଉ କ'ଣ ଶିରା ହେଇଯିବ ନା ଥାଉ ଦେବା ତ ଟିକେ ତ ପାଣିଆ ହେଇଛି ଆଉ ଇଏ ଚୁରିଟା ରଖେ ଯେ ୟାକୁ ବତି କରି ଛାଡ଼େ ଇଏଟା ରଖୁନ ଜିରା ଏ ଯେଉଁ କ'ଣ ସେଟା ଛେନାଟା ପୁଣି ପାଣିଆ ହେଇଗଲାନି ଏରେ ପକଉନ ତଳ ଆଡ଼ୁ ଘାଣ୍ଟିକି ଆଣେ ତଳ ଆଡ଼ୁ ଆଣେ ର ପକଉନ ତାକୁ କାଜୁ ଇଏଟାକ କାଜୁ ଉପରେ ପଡ଼ିବ ନା ହଁ ତଳ ଆଡ଼ୁ ଆଣେ ଘାଣ୍ଟିକି ଛୁରୀଟା ପୁରା ତଳ ଆଡ଼ୁ ଆଣେ ଉପର ଆଡ଼ୁ ଆଣେ ଉପର ଆଡ଼ୁ ଡଙ୍କି ଫଙ୍କି କିଛି ନାହିଁ ସର୍ଟକଟ୍ ଉପାୟ ଚାଲିଛି ଆଉ ହାତରେ ପକାବେ ବୁଡ଼ି ଯାଇଛି ପାଣି ଟିକେ ଅଧିକା ବୁଡ଼ିବନି ଆଉ କ'ଣ ଏଇଟା ମୋଟା ଅଛି ବୁଡ଼ିବନି ଆଉ ବାକି ସେଇଥିରେ ପକେଇ ପାଣି ଏଟା ଟିକେ ଏଥିରେ ଭାଙ୍ଗ ଟିକେ ଆଣିଥାନ୍ତି ନା କାମ କରିନଥାନ୍ତି ଯାଅ ମୁଁ ଆଗ ଫାଷ୍ଟ ପିଇଦିଏ
ପାଣି ଟିକେ ହେଇଗଲା के पा କ'ଣ ହେଉଛି ଗୁଡ଼ୁ ବଢିଆ ହାତ ରଖୁଛୁ ନା अब 2 गिलास पानी को मिला दिला रेडी କେତେ ସୁନ୍ଦର ପରିବେଶ ବର୍ତ୍ତମାନ ସୂର୍ଯ୍ୟ ଅସ୍ତ ହେବାକୁ ଯାଉଛି ସୂର୍ଯ୍ୟ ଅସ୍ତ ସମୟର ଦୃଶ୍ୟ ଇଏ ଧୀରେ ଧୀରେ ଅସ୍ତ ହେବ ଆଉ ଅସ୍ତ ହେଲାଣି ଆଉ କେତେ ସୁନ୍ଦର ପରିବେଶ ଦେଖନ୍ତୁ ପଣା ପିଆ ସଇଲା ସାନୁ କିନ୍ତୁ ପିଇ ଚାଲିଛି ଗୁଡୁ ତୋର ସଇଲା ପଣା ସଇଲା ଟିକେ ପାଣି ହେଇଗଲା ଆଉ ନାଇଁ କି ଜାଣିପାରିଲନି ଆଉ ହଁ ହଉ ନୂଆ ବର୍ଷରେ ପଣା ପିଇଲ ଆଉ ଆର ନୂଆ ବର୍ଷରେ କ'ଣ ଚିକେନ୍ କାଟିକି ଖାଇଥିଲା ନା ହଉ ବାଏ ବାଏ ये चल गया जी देखिए